ଆଜି ନା ଏମିତି ବର୍ଷା ହେବ ବୋଲି ମୁଁ ଭାବିନଥିଲି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଜଗା, ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓରେ। ସକାଳୁ ଉଠି ବିସ୍କୁଟ ଦିଟା ଖାଇଦେଇ ମୁଁ ପଳେଇ ଆସିଲି ମୋ ଘର ପାଖରେ ଜଣଙ୍କ ଥର ମେସିନ୍ ନେବା ପାଇଁ, କାହିଁକିନା ଆମର ମେସିନ୍ ନାହିଁ ନା। ଆଜି ବିଷ ପକା ହବ ବୋଲି ମେସିନ୍ଟା ଅଣା ହେଇଛି। ଜଲ୍ଦି ଜଲ୍ଦି ମେସିନ୍ଟାକୁ ନେଇ ଆସି ଆଣି ମେସିନ୍ଟା ଘର ହାତରେ ରଖି ସାରିଲା ପରେ ଦେଖିଲା ବେଳକୁ ବର୍ଷା ବି ଆସ୍ତେ ଆସ୍ତେ ଉଠେଇଲାଣି। କେଜାଣି କ'ଣ ହବ ବୋଲି ଭାବି ମତେ ଲାଗିଲା ଯେ ଆଜି ବର୍ଷା ହବ। ସେଥିପାଇଁ ମୁଁ ଦିଟା କ'ଣ ଖାଇଦେଇ, ମା ନା ପୁରୁଣା ସାର ଗୁଡ଼ା ଯୋଉଗୁଡ଼ା ଥିଲା, ସେଗୁଡ଼ା ସବୁ ପାଣି ହେଇଯାଇଥିଲା, ତାକୁ ନା କ'ଣ କଲା, ସେ ପାଣି ମିଶେଇ ସାରକୁ ପୁରା ଗୋଳେଇ ପୁରା ପାଣି ବିଷ ପୁରା କରିଦେଲା। ତାକୁ ନେଇ ପଳେଇ ଯାଇଥିଲା ଆମ ବିଲ କତିକି। ଗୋଟେ ବିଲ ଗୁଡ଼ା ପାଣି ହେଇଯାଇଥିଲା ବୋଲି ସବୁ ଧାନ ପୁରା ନଷ୍ଟ ହେଇଯାଇଛି। ଆଜି ବିଷ ପକା ହବ। ବିଷ ପକେଇବା ଏତେ କଷ୍ଟ ଯେ ଯୋଉମାନେ ବିଷ ପକେଇଥିବେ, ସେମାନେ ହିଁ ଜାଣିଥିବେ। ବିଷ ପକେଇ ସାରି ଘରକୁ ପଳେଇ ଆସିଥିଲୁ। ଆସି କିଛି ସମୟ ଗଲା ପରେ ନା ଭାବିନଥିଲି ସେୟା ହେଲା। ତା ବହୁତ ଜୋରସେ ହେଲା। କେଜାଣି ସେ ବିଷ ଗୁଡ଼ା ସବୁ କ'ଣ ହେଇଥିବ। ମତେ ଲାଗୁଛି ସେ ଆଉ ନଥିବ। କିଛି ସମୟ ପରେ ବର୍ଷା ଛାଡ଼ିଲା ପରେ ମୁଁ ପଳେଇ ଯାଇଥିଲି ଜଗନକୁ ନେବା ପାଇଁ ତାଙ୍କ ଘର କତିକି। ଆସିକି ପହଞ୍ଚି ଯାଇଥିଲି ତା ପାଖରେ। ତାକୁ ନେଇ ପଳେଇ ଯାଇଥିଲୁ ଆମ ଘରକୁ। ସନ୍ଧ୍ୟାବେଳୁ ବଜାରରୁ ଜଳଖିଆ କ'ଣ ଆଣିଥିଲୁ। ସନ୍ଧ୍ୟାବେଳେ ନା ବଜାରକୁ ଆମେ ପଳେଇ ଯାଇଥିଲୁ। ବରା ଆଳୁ କଷା ନେଇ ଘରକୁ ପଳେଇ ଯାଇଥିଲୁ। ତାକୁ ନା ରାତିରେ ଖାଇଦେଇ ମୁଁ ପଳେଇ ଯାଇଥିଲି ଶୋଇବା ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହବ କାଲି ଗୋଟେ ନୂଆ ଭିଡ଼ିଓରେ।